बालेश्वर जिला खैरा ब्लॉक अधीन डगरपड़ा नोडाल उच्च विद्यालय रे तीनि जन सप्तम श्रेणी छात्री एवं जने अष्टम श्रेणी छात्री हठात असुस्थ हो पड़ते प्रथमे स्कूल रो शिक्षक अभिभावक को खबर देते पर अभिभावक माने स्कूल रे पहुंची बाइक जोगे असुस्थ छात्री को सोर मेडिकल रे भर्ती करते सेठे तीनि जन सप्तम श्रेणी छात्री अवस्था गुरुतर हेबारु ताको बालेश्वर मेडिकल को स्थानांतर करा जाइछि। अन्य जने छात्री सोर मेडिकल रे चिकित्साधीन अछन्ति। प्राथमिक चिकित्सा परे फोर्ड फ्रॉइजन पई छात्री माने असुस्थ होइतबा डाक्टर सूचना देछन्ति। ए घटनाटी स्कूल परिसर होइतबा बेले स्कूल रो कोनसे शिक्षक किंबा शिक्षयत्री माने मेडिकल को जाई नथिबा नै अभिभावकक मध्यरे असंतोष देखा दैछि। अन्यपटे एहार तदंत परे सत्य सत्य आसीब बोली अभिभावक माने कहिबा सहित एहार तदंत पई दाबी करिछन्ति। चारि जण छात्री डगरपडा गाँव बोली जणा पडिछि। କ'ଣ ହେଇଛି କହିଲେ ଛୁଆର? ଛୁଆ ସକାଳୁ ଭଲ ଛୁଆ ଖାଇପିଇକି ଯାଇଛି ସ୍କୁଲରେ ଯାଇକି। ଆମ ସେ ବଡ଼ ବୋଉ ଯାଇଥିଲା ଆଜି ଗାର୍ଡ଼ିଆନ୍ ମିଟିଂ, ସେଠି ଯାଇକି ସେ ଡାକିଲେ ଯେ ଏଇରକମ କିଏ ସ୍କୁଲକୁ ଆସେ। ମୁଁ ସ୍କୁଲରେ ଯାଇ ପହଞ୍ଚିବା ବେଳକୁ ଛୁଆର ଏଭଳି ଘଟଣା, ନିଶ୍ୱାସ ଉପରକୁ ଯାଉଛି ତଳକୁ ଖସୁନି, ଆଉ ଛୁଆ ଖାସ ଗୁଟିକିଆ ପକଉଛି। ଏବେ ତା କ'ଣ ଅନ୍ୟ କିଛି ନାହିଁ। କ'ଣ ଭାବୁଛନ୍ତି କ'ଣ ହେଇଥିବ? ଆପଣଙ୍କ ଛୁଆ ନାଁ କ'ଣ କହିଲେ? ଛୁଆ ନାଁ ହେଉଛି ଅନିତା ଲକ୍ଷ୍ମୀପ୍ରିୟା ବାରିକି। କ'ଣ ହେଇଥିବ ବୋଲି ଭାବୁଛନ୍ତି? ଆମେ ଆଜ୍ଞା ଆମେ ଚାହୁଁଛୁ ଖାଦ୍ୟରେ କିଛି ମିଶିଛନ୍ତି କ'ଣ କରୁଛନ୍ତି ଆମେ ସେଇଟା ଚାହୁଁଛୁ। ଏବେ କେଉଁ ମେଡ଼ିକାଲରେ? ସାର୍ ବାଲେଶ୍ୱର ନେଇଗଲି। ବର୍ତ୍ତମାନ ମ୍ୟାଡ଼ାମ ବର୍ତ୍ତମାନ ପିଲାର ଅବସ୍ଥା କ'ଣ ଅଛି? ପିଲାର ଅବସ୍ଥା ସାର୍ ବେଶୀ ପଛ ହେଉଛି, କମୁନି। କ'ଣ ଭାବୁଛନ୍ତି ଏ ବାବଦରେ? ଆମେ ସାର୍ ଭାବିମୁ କ'ଣ, ଆମେ ଛୁଆର ଯଦି କୌଣସି କିଛି ହେବ ଆମେ କିଛି ପଦକ୍ଷେପ ନମୁ ସ୍କୁଲର। କିଛି ଆଗରୁ କିଛି ଲୋକ ଥିଲେ ନା ଛୁଆର ଆଗରୁ କୌଣସି ଲୋକ ନା? ଆପଣ ସେ ହେଡ଼ମାଷ୍ଟର କ'ଣ କହିଲେ? ଆପଣ ହେଡ଼ମାଷ୍ଟର ସେ କିଛି କହୁନି, ହେଡ଼ମାଷ୍ଟର କିଛି କହୁନି, ସେ ତ ଧରା ଛୁଆଁ ଦେବୁନି ଏପର୍ଯ୍ୟନ୍ତ ବି ଛୁଆକୁ ବାଲେଶ୍ୱର ନେଇ ପହଞ୍ଚିଲେଣି, କେହି ମାଷ୍ଟର ଯାଉନାହାନ୍ତି। ଆପଣ ଯିବା କ'ଣ କ'ଣ ହେଲା, କ'ଣ ଦେଖିଲେ? ମୁଁ ଯାଇକି ଦେଖିଲା ବେଳକୁ ସେ ଛୁଆକୁ ଚେୟାର ଉପରେ ବସେଇ ଦେଇକି ତା ମା' କୁଣ୍ଠେଇକି ଧରିଛି। ମୁଁ ବି ଯାଇକି କିଛି ଛୁଆକୁ କୁଣ୍ଠେଇକି ଆଉଁସ ବୁଝି ଦେଇକି ଛୁଆକୁ ପାଣି ମନ୍ଦେ ମନ୍ଦେ ପିଉଛି। ଆମ ଯେ ଛୁଆ ସବୁ ଯାଇକି ସେ ବି ସେଭଳିଆ ଛୁଆକୁ ଧରିକି ଏବେ ବିଞ୍ଚାମିଞ୍ଚି କରୁଛନ୍ତି, କିନ୍ତୁ ଛୁଆର ବେଶୀ ଉପରକୁ ଟେକୁଛି ବରଂ ପଛି ତଳକୁ ଖସୁଛି। ପାଖାପାଖି କେତେ ଜଣ ଛୁଆ ଏରଙ୍କ ହେଲେଣି ସେ ସ୍କୁଲରେ? କେତେ ଜଣ ଛୁଆ ସାର୍? ଆମର ତ ବର୍ତ୍ତମାନ ଏଇଖଣି ତିନିଟା ଛୁଆ ଆମେ ଜାଣିଛୁ, ତାପରେ ପଛର କେତେଟା ଛୁଆ ହେଲେଣି ମୁଁ ଜାଣିନି। ଆମର ଏଠି ଏ ଛୁଆ ଏଇ ଘରର ଗୋଟେ ଛୁଆ, ଏଇ ଛୁଆକୁ ବର୍ତ୍ତମାନ ଏଇଖଣି ଅଟୋରେ ନେଇକି ଗଲେ। ଠିକ୍ ଅଛି।